ମୁଁ ଜୟଶ୍ରୀ। ଆଜିର କବିତା ପର୍ବରେ ଆମେ ପ୍ରଣୟ ସୁଧାଙ୍କର ଗୋଟିଏ କବିତା ପଢ଼ିବା। ପ୍ରକୃତ ନାମ ସନ୍ତୋଷ ନାଥ। ସନ୍ତୋଷ ନାଥରୁ ପ୍ରଣୟ ସୁଧାର ଯାତ୍ରା କେବଳ ତ ଏହି କବିତା ପାଇଁ। ପ୍ରଥମ କବିତା ସଂକଳନ ଚୁନା ଚୁନା ସୁନାର କବିତାରୁ ତାଙ୍କ ଯାତ୍ରା ଆରମ୍ଭ ହୋଇ ଏବେ ପଞ୍ଚମ କବିତା ସଂକଳନ ଯାହା କିଛି ଅଛି ବାକିରେ ପହଞ୍ଚିଛି। ଆଗକୁ ଏ ଯାତ୍ରା ଏମିତି ଜାରି ରହୁ। 15 ବର୍ଷ ହେଲାଣି ସେ ଯୁବକବି ହିଁ ହେଇକି ରହିଛନ୍ତି। ଚାଲନ୍ତୁ ଆମ ଆଜୀବନ ଯୁବକବିଙ୍କର ଗୋଟିଏ କବିତା ଶୁଣେଇବି। କବିତାର ଶୀର୍ଷକ ସନ୍ତକ। କବି ପ୍ରଣୟ ସୁଧା। ଦିନେ କେବେ କେଉଁଠି ସଞ୍ଜରେ ଥକି ପଡ଼ି ଥମ୍ କରି ବସିଯିବି ମୁଁ। କବିତା ଲେଖିବିନି କି ତୁମ କଥା ଭାବିବିନି। ଗୋଟେ ଲମ୍ବା ରାସ୍ତାଟିଏ କାହାଣୀ ଲେଖୁଛି ମୋ ଆଖିରେ। ନଈ ପଡ଼ୁଥିବା ପାହାଡ଼ଟେ ମୋ ପିଠିରେ ନାଉ ହୋଇ କହୁଛି, ନଦୀ ଏକ ଭ୍ରମ ଓ ଶୋଷ ଗୋଟେ ବନ୍ଧନ। ମେଘ ହୋଇ ଝରି ପାରୁନଥିବା ବାଦଲଙ୍କର ବିଜୁଳି ଭରା ଚିଠିଟିଏ ଅଛି ମୋ ଛାତିରେ। ଓ ଆକାଶ ଚୁମା ଗୁଡ଼ି ପରି ଅନେକ ସ୍ୱପ୍ନ ଲାଖି ରହିଛନ୍ତି ମୋ ଡାଏରୀରେ ବୋଲି ମୁଁ ଭୁଲିଯିବି ଦିନେ। କବିତା ଲେଖିବିନି କି ତୁମ କଥା ଭାବିବିନି। ହୁଏତ ସେବେ ଛିଡ଼ାବାୟା ବସାଟିଏ ଥିବ ମୋ ପାଖରେ, କହିବାକୁ ଡାଳବାହୁଙ୍ଗାର ଦୁଃଖ। ହୁଏତ ସେବେ ଫୁଟା ନୌକାରେ ବସି ମୁଁ ଦେଖିପାରେ କ୍ରମଶଃ ବାଲି ପାଲଟୁଥିବା ଗୋଟେ ନଦୀକୁ। ହୁଏତ ସେବେ ବରକୋଳିଠାରୁ ମୁଁ ବୁଝି ନେଇପାରେ ଖଟା ସହ ଝିଅଙ୍କ ସମ୍ପର୍କ। ହୁଏତ ସେବେ ଏରୁଣ୍ଡି କହିପାରେ ନଦୀ ତୁଠରେ ପାଦରୁ ଅଳତା ଛଡ଼େଇ ପୁଣି ଫେରି ଆସିପାରୁଥିବା ପାଉଁଜି ଆଦୌ ନ ଛିଡ଼ିବାର କାରଣ। ଆଉ ହୁଏତ ସେବେ ହିଁ ମୁଁ ଘୋଷଣା କରିପାରେ ବରଫ ପାହାଡ଼ରୁ କିଛି ମିଳୁ କି ନ ମିଳୁ ପାଦ ଖସିଯିବା ହିଁ ଅସଲ ସନ୍ତକ ପ୍ରେମିକର। ଏତକ ହେବାକୁ ଅପେକ୍ଷା କର ଯେବେ କେଉଁ ସଞ୍ଜରେ ଥକି ପଡ଼ି ବସିଯିବି ମୁଁ। କବିତା ଲେଖିବିନି ତୁମ କଥା ଭାବିବିନି କି ମୁଁ ରୁଷିଛି ବୋଲି ବି ତୁମକୁ କହିବିନି। ଧନ୍ୟବାଦ।